ନମସ୍କାର ବନ୍ଧୁଗଣ, ଦେଖନ୍ତୁ ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ତରଫରୁ ଗୋଟିଏ ବହୁତ ଭଲ ନିଯୁକ୍ତିର ସୁଯୋଗ ରହିଛି, ଯାହାକୁ ଆମ ଓଡ଼ିଶାରେ ଥିବା 30ଟି ଯାକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ନିଯୁକ୍ତି ସୁଯୋଗ ଆସିଛି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ତରଫରୁ ଗୋଟିଏ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ କଥା ଯଦି ଦେଖିବେ ଏଥିରେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର 13ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ସାଲାରି କଥା ଯଦି ଦେଖିବେ 19,900 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲାରି ରହିବ। 2 ନମ୍ବର ପଦବୀଟି ହେଉଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ, ଏଥିରେ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରି ରହିବ ଏବଂ ଏଥିରେ ଗୋଟିଏ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। 3 ନମ୍ବର ପଦବୀଟି ହେଉଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ଏଥିରେ ମଧ୍ୟ ଆପଣଙ୍କର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲାରି ରହିବ ଏବଂ ଏଥିରେ 3ଗୋଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। 4 ନମ୍ବର ପଦବୀଟି ହେଉଛି ଆପଣଙ୍କର ଆମିନ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି, ଏଥିରେ ମଧ୍ୟ 21,700 ଟଙ୍କାରୁ 79,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସାଲାରି ରହିବ ଏବଂ ଏଥିରେ ଆପଣଙ୍କର ଗୋଟିଏ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ଏବେ ଆମେ କଥା ହେବା ଏହାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବେ ଏଥିରେ ଆପଣ +2 ପାସ୍ କରିଥିବା ସହିତ ଆପଣଙ୍କୁ DCA କୋର୍ସ କରିଥିବା ଦରକାର, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା PGDCA କୋର୍ସ କରିଥିଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଏହାର ଯେଉଁ ଶେଷ ତାରିଖ ରହୁଛି ଆପଣଙ୍କର 37/7/2021 ସୁଦ୍ଧା ଏହାର ଯେଉଁ ଶେଷ ତାରିଖ ରହିଛି ଏବଂ ଏଥିରେ ମିନିମମ୍ ଏଜ୍ ହେଉଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ହେଉଛି ଆପଣଙ୍କର 32 ବର୍ଷ। ଏଥିରେ SC ST ଏବଂ SCBC କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ 5 ବର୍ଷରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ଏହାକୁ ଆପଣ କିଭଳି ଭାବରେ ଆବେଦନ କରିବେ ମୁଁ ତାହା ଭିଡ଼ିଓ ଆଗରେ ଆପଣଙ୍କୁ ଜଣାଇବି। ଏବେ ଆମେ କଥା ହେବା ଏହାର ଯେଉଁ ଏକ୍ଜାମିନେସନ୍ ଫିଜ୍ ବିଷୟରେ। ଏକ୍ଜାମିନେସନ୍ ଫିଜ୍ କଥା ଯଦି ଦେଖିବେ SC ଏବଂ ST କ୍ୟାଣ୍ଡିଡ଼େଟ୍ମାନେ ସେମାନେ ବିଲକୁଲ ମାଗଣାରେ ଆବେଦନ କରିପାରିବେ, କିନ୍ତୁ ଜେନେରାଲ ଏବଂ OBC କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିଜ୍ 100 ଟଙ୍କା ସେମାନଙ୍କୁ ପେ କରିବାକୁ ପଡ଼ିବ ଏବଂ ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏବେ ଆମେ କଥା ହେବା ଏହାର ଯେଉଁ ସିଲାବସ୍ ବିଷୟରେ। ସିଲାବସ୍ କଥା ଯଦି ଦେଖିବେ ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଯେଉଁଟାକି ଇଂଲିଶ ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ କମ୍ କପି ପେଷ୍ଟ ପାଇଁ ଯେଉଁଟାକି ଇଂଲିଶରେ ଆସିବ 100ଟି କୋଶ୍ଚିନ୍ 2 ଘଣ୍ଟାର ଏବଂ ଆରିଥମେଟିକ୍ରେ ମଧ୍ୟ 100 ମାର୍କର 1 ଘଣ୍ଟାର ଏବଂ ଜେନେରାଲ ନଲେଜ୍ ମଧ୍ୟ ଏଥିରେ ରହିବ 100 ମାର୍କର 1 ଘଣ୍ଟାର। ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଏଥିରେ ମଧ୍ୟ 100 ମାର୍କର 1 ଘଣ୍ଟା ରହିବ ଏବଂ ପରେ ଆପଣଙ୍କର ଭାଇବା ଭଏସ୍ ରହିବ, ଯେଉଁଟାକି 45 ମାର୍କର ଆପଣଙ୍କର ଭାଇବା ଭଏସ୍ ରହିବ। 2 ନମ୍ବର ପଦବୀଟି ହେଉଛି ଆପଣ ଜୁନିୟର ଟାଇପିଷ୍ଟ ପାଇଁ, ଏଥିରେ ମଧ୍ୟ ଆପଣଙ୍କର ଇଂଲିଶରେ ଆସିବ 100 ମାର୍କ, ଯେଉଁଟାକି 2 ଆୱାର୍ସର ଏବଂ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ର 50 ମାର୍କର, ଯେଉଁଟାକି 10 ମିନିଟ୍ସ ମଧ୍ୟରେ କରିବାକୁ ପଡ଼ିବ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ ରହିବ, ଯେଉଁଟାକି 100 ମାର୍କର, ଯେଉଁଟାକି 1 ଘଣ୍ଟା ମଧ୍ୟରେ ଏବଂ ଭାଇବା ଭଏସ୍ ମଧ୍ୟ ରହିଛି, ଯେଉଁଟାକି 35 ମାର୍କର ରହିବ। ତ ଏଭଳି ଭାବରେ ଆପଣ ଏହା ଦେଖିନେବେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ମଧ୍ୟ ଏଭଳି ଭାବରେ ରହିଛି ଏବଂ ଏହାକୁ ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଚାଲନ୍ତୁ ମୁଁ ଜଣାଇ ଦେଉଛି ଯେଉଁ ଆମିନ ପଦବୀ ପାଇଁ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଥିରେ ଯେଉଁ ଆମିନ ପଦବୀ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ମାଟ୍ରିକ୍ ସହିତ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରରେ ଟ୍ରେନିଂ ନେଇଥିବା ନିହାତି ଜରୁରୀ। କିନ୍ତୁ ଆପଣ ଏହି ପଦବୀକୁ ଆବେଦନ ନ କରିବେ କାରଣ ସମସ୍ତଙ୍କର କ୍ୱାଲିଫିକେସନ୍ ନଥିବ, କିନ୍ତୁ ଆପଣ ଜୁନିୟର କ୍ଲର୍କ କମ୍ କପି ପେଷ୍ଟ ଏହିସବୁ ପଦବୀକୁ ଆପଣ ନିଶ୍ଚିତ ଭାବରେ ଆବେଦନ କରିବେ ଏବଂ ଏଥିରେ ଆପଣଙ୍କର ଯେଉଁ କିଭଳି ଭାବରେ ଆବେଦନ କରିବେ ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହାକୁ ପ୍ରଥମେ ଆପଣଙ୍କୁ ଏହି ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ସାହାଯ୍ୟରେ ବାହାର କରିବେ, ନିଜର ନେମ୍, ଫାଦର୍ସ ନେମ୍, ଜେଣ୍ଡର, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ମୋବାଇଲ ନମ୍ବର, ଇମେଲ ଆଡ୍ରେସ୍ ସବୁ ସେଣ୍ଡ କରି ସବୁ ଫିଲଅପ୍ କରିକି ଆପଣଙ୍କୁ ଆଉ ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଫ୍ ଦ ଜଜ୍ ସେଥିରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। କିଛି ବି ଡାଉଟ୍ ରହେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଧନ୍ୟବାଦ।